ନ କହିଲା କାଲି ସାବିତ୍ରୀ ଓହୋ ସାବିତ୍ରୀ ଶାଢ଼ୀ ନେବି ହଁ କାମ ସାବିତ୍ରୀ ପୂଜା କର ଅନଲାଇନ୍ ଚପ କିଛି କିଛି ହଉଛି ଭାରି ମଜା ଲାଗୁଛି କିଛି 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 ହଉଛି ଭାରି ମଜା ଲାଗୁଛି ବିଟୁ ଆରେ ବିଟୁ ଆରେ ବିଟୁ ଇଏ ବନ୍ଦ କର କ'ଣ ପଡ଼ୁଛୁ ନାଇଁ ରେ ଭାଇ ଆଜି ସାବିତ୍ରୀ ସ୍ପେଶାଲ ତ ଏଇଟା ଭିଡିଓ ଦେଖିଦେବା ଭାବିଲି ଓ ଆଜି ସାବିତ୍ରୀ ସ୍ପେଶାଲ ହଉ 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 ସୋ ହେ ୱେଲକମ୍ ଗାଇଜ୍ ଆଇ ହୋପ୍ ସମସ୍ତେ ଭଲରେ ଥିବେ ସୋ ଆଜିର ଟପିକ୍ ହେଲା ସାବିତ୍ରୀ ସୋ ଆଜିର ଭିଡ଼ିଓରେ ଆମେ ସାବିତ୍ରୀ ପୂଜାର ଗଭୀର ଭିତରକୁ ପଶିକି ଜାଣିବା କି ସାବିତ୍ରୀ କ'ଣ ହାଉ ସାବିତ୍ରୀ ୱାର୍କସ୍ ସରି ହାଉ ସାବିତ୍ରୀ ପୂଜା ୱାର୍କସ୍ ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ ଆଉ ଭିଡ଼ିଓ ଇଣ୍ଟ୍ରୋଟା ବଜେଇଲୁ ବିଟୁ ଆଉ ବିଟୁ ହଁ ଭାଇ ଭାଇ ହଁ ହଁ ଭାଇ ବସୁଛି ବସୁଛି ସୋ ସାବିତ୍ରୀ ମାନେ ହେଲା ସାବିତ୍ରୀ ମାନେ କ'ଣ କରିବେ ବିଟୁ ଭାଇନା ଯଦି ତାଙ୍କ ସ୍ୱାମୀ ଆମର ଭଲ ରହିବେ ତ ସେଇଥିରେ ସାବିତ୍ରୀ ପୂଜା କରନ୍ତି ଏତିକି ଜାଣ କ'ଣଟା ବାହା ହବ ତମେ ହଁ ତାହେଲେ ଯେମିତି ବିଟୁ କହିଲା ଯେ ସାବିତ୍ରୀ ମାନେ ତାଙ୍କ ସ୍ୱାମୀ ପାଇଁ ପୂଜା କରନ୍ତି ସୋ ମେନ୍ କଥା ହେଲା ଭାଇନା ଭାଇନା କ'ଣ ହେଲା ଭାଇନା ସେ ଯେଉଁ ଭିଡ଼ିଓଟା କହୁଛ ଦେଖିବାକୁ ଦେଖେଇଦ ନ କୋଉ ଭିଡ଼ିଓରେ ଭାଇନା ସେଇ ଭିଡ଼ିଓଟା ଡ୍ୟାନ୍ସ ଡ୍ୟାନ୍ସ ଧୁମ୍ଧାମ୍ ଡ୍ୟାନ୍ସ ଓହୋ ସେଇଟା ହଁ ହଁ ସୋ ମେନ୍ ଟପିକ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିବାକୁ ଯାଉଛି ଦେଖନ୍ତୁ ଇଟ୍ ଇଜ୍ ଦ ମୋଷ୍ଟ ଇଟିଂ ଭିଡ଼ିଓ ଇନ୍ ଇନଷ୍ଟାଗ୍ରାମ ଆଉ କାହା ପାଇଁ ଜଣା କିନ୍ତୁ ମୋ ପାଇଁ ବହୁତ ଇଟିଂ କ'ଣ ଅଛି କ'ଣ ମାନେ ଇଏ କି ଡ୍ୟାନ୍ସ ଏଇଟା କି ନା ଏଇଟା କି ଡ୍ୟାନ୍ସ ଭାଇ ନା ଏଇଟା ହେଲା ଚକି ଡ୍ୟାନ୍ସ ବା ରାଇଟ୍ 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 କଥାଟା କହୁଛୁ ତୁ ଛାଡ଼ ସେ ଭିଡ଼ିଓ ବିଷୟରେ ପରେ କଥା ହେବା ଆଉ ସେ ମେନ୍ ଟପିକ୍କୁ ସାବିତ୍ରୀ କେଉଁମାନେ କହିଲେ ଯେଉଁମାନେ ବାହା ହେଇଥାନ୍ତି କିନ୍ତୁ ଆଜିକାଲି ଜେନେରେସନରେ ଯେଉଁ ପିଲା ବାହା ହେଇନାହାନ୍ତି ତ ସେମାନେ ବି ସାବିତ୍ରୀ କରୁଛନ୍ତି ତାଙ୍କ ସୋ କଲ୍ ଫ୍ୟୁଚର୍ ହଜବେଣ୍ଡ ପାଇଁ ନା ଭାଇ କ'ଣ ଚାଲିଛି ନା ନା ଏ କ'ଣ ଚାଲିଛି ଯେଉଁ ପିଲା ଠିକ୍ ସେ ପାଠ ପଢ଼ିଛନ୍ତି ସେ ପିଲା ଆସିକି ସାବିତ୍ରୀ କରୁଛି ଭଗବାନ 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 ଯେଉଁ ପିଲାକୁ ତା ବୋଉ ସକାଳୁ ଡାକି ଡାକି ସେ କିନ୍ତୁ 12ଟାରେ ଉଠେ ସିଏ ସକାଳ 5ଟାରେ ଉଠିକି ସାବିତ୍ରୀ ପୂଜା କରୁଛି ଯେଉଁ ପିଲା ସକାଳୁ ଟି କଫି ନ ପିଇଲେ ତାର ଭାତ ହଜମ ହୁଏନି ସିଏ ତା ସୋ କଲ୍ ଫ୍ୟୁଚର ହଜବେଣ୍ଡ ପାଇଁ ସାବିତ୍ରୀ ବ୍ରତ ରଖିଛି ଉପବାସ ଆରେ ପିଲାମାନେ ଶୁଣ ଏଇଟା କିଛି ଖେଳଘର ନୁହଁ କାହିଁକି ହେଉଛ ଏମିତି ସାବିତ୍ରୀ ବାହାଘର ସରିଲା ପରେ କରନ୍ତି ଆଜି ପୂର୍ବରୁ କରିକି କ'ଣ ନା ମିଳିବ ସୋ ଗାଇଜ୍ ମୁଁ ଜାଣିଛି ମୁଁ ଏ ଭିଡ଼ିଓ ପାଇଁ ବହୁତ ଲେଟ୍ ହେଇଗଲି ସୋ ଟିକେ କିଛି କାମ ଥିଲା ତ କିଛି କରିହେଲାନି ତ ଏହାକୁ ଗୋଟେ ଦିନ ପରେ ଅପଲୋଡ଼ କରୁଛି ଭାଇ ନା କିଛି ଖରାପ ଭାବିବ ନାହିଁ ହେଲା ତ ବିଟୁ ୟାଙ୍କ ପାଇଁ ଗୋଟେ ମନକୁ ଗୋଟେ ସାଇଜ୍ ଆସିଛି କହିବି କହିବି ହଁ ଅର୍ଜିକିଆ ହେ ସାବିତ୍ରୀ ନୁହେଁ ଗୋଟେ ଖେଳ ଘର ସାବିତ୍ରୀ ନୁହେଁ ଗୋଟେ ଖେଳ ଘର ସରି ସାରେ କହିବି ସାବିତ୍ରୀ ନୁହଁ ଗୋଟେ ଖେଳ ଘର ସାବିତ୍ରୀ ନୁହଁ ଗୋଟେ ଖେଳ ଘର ଯାଇକି ତମ ରୁମ୍ରେ ବସି ଅନଲାଇନ୍ କ୍ଲାସ୍ କର ମୁଁ କହିବାକୁ ଯାଉଛି ଭଉଣୀ ମାନେ ଏମିତି ଭୁଲ କେବେ କର ନାହିଁ ଏଇଟା ହେଲା ବଡ଼ ମହାପାପ ସୋ ଯଦି ଭିଡ଼ିଓଟା କାହାକୁ ଭଲ ଲାଗିଲା ତ ଲାଇକ୍ କରିଦିଅ ନହେଲେ ତମ ଇଚ୍ଛା ଆଉ କାହାର କାହା ଲକଡାଉନ୍ କେମିତି ଗଲା ସବୁ ଲକଡାଉନ୍ରେ କୁହ ଆମେ ବି ଶୁଣୁ ତମ କେମିତି କ'ଣ ଚକର ଚାଲିଛି ତାହେଲେ ଭିଡ଼ିଓଟାକୁ ଏଇଠି ଇନ୍ କଲି ସୋ ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ କରିଦେବେ ସୋ ରହିଲି ବାଏ ବାଏ ଗୁଡ୍ ନାଇଟ୍